ଦୁନିଆରେ ଏମିତି କିଛି ପୁଅ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ ତ କରିଥାନ୍ତି ସତ, କିନ୍ତୁ ତାଙ୍କ ସ୍ତ୍ରୀକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତିନି ଯେତିକି ବାହାର ଲୋକଙ୍କୁ ଦିଆଯାଏ। ସେମାନେ ଭାବନ୍ତି ଘରର ସ୍ତ୍ରୀ ଛୁଆ ପିଲା ସମ୍ଭାଳିବ, ଘର ସମ୍ଭାଳିବ, ପାଞ୍ଚ ଛଅ ଜଣଙ୍କ କଥା ବୁଝିବ, ଆଉ କ'ଣ? କିନ୍ତୁ ସେମାନେ ନିଜେ ଏନ୍ଜୟ କରିବେ। ତାଙ୍କର କେଜାଣି କେଉଁଠୁ ସ୍ତ୍ରୀ ପାଇଁ ସମୟ ନଥାଏ, ଟିକେ ଖୁସିରେ କଥା ହେବାକୁ, କେଉଁଠି ବୁଲେଇ ନେବାକୁ। କିନ୍ତୁ ବାହାର ଲୋକଙ୍କ ପାଇଁ କେଜାଣି କେଉଁଠି ହଠାତ୍ ସମୟ ବାହାରି ପଡ଼େ। ଆଉ ସେମାନେ ଭାବନ୍ତି ତାଙ୍କ ସ୍ତ୍ରୀକୁ ସେମାନେ ମିଛ କହିଦେଇକି ବହୁତ ଜାଗାକୁ ପଳେଇବେ, ବହୁତ କିଛି କରିଦେବେ। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସତ କେବେ ବି ଲୁଚି ରୁହେନି। ଆଉ ସେଇ ସତଟା ତାଙ୍କ ସ୍ତ୍ରୀମାନେ ଜାଣିଲା ପରେ ତାଙ୍କୁ କେତେ କଷ୍ଟ ହେଉଥିବ, ସେତିକି ସେମାନେ ଜାଣିଲା ପରେ ବି ସେ କ୍ଲାରିଫାଇ କରନ୍ତି କି ନାଇଁ, ଆମେ ମିଛ କହୁନୁ, ସତ କହୁଛୁ ବୋଲିକିରି। ମାନେ ଏଇସବୁ କ୍ଷେତ୍ରରେ ଆପଣ ପୁଅମାନଙ୍କୁ କ'ଣ କହିବେ? ଗୋଟେ ଝିଅକୁ ଦୋଷ ଦେବେ ନା ଗୋଟେ ପୁଅକୁ ଦୋଷ ଦେବେ? ଯଦି ଗୋଟେ କଥା ମୁଁ ଏଇଠି କହିବି, ଯଦି ଗୋଟେ ଝିଅକୁ, ଗୋଟେ ନାରୀକୁ ଗୋଟେ ପୁଅ ପୁରୁଷ ବୁଝିପାରିବ ନା, ତାହେଲେ ଲଢ଼େଇ ଝଗଡ଼ାର କୌଣସି କାରଣ ରହିବନି। ଗୋଟେ ନାରୀ କେବଳ ଟିକେ ସମ୍ମାନ ଆଉ ଟିକେ ଭଲ ପାଇବା ଚାହେଁ, ସ୍ନେହ ମମତା ଚାହେଁ, ମିଛ ଆଶ୍ୱାସନା କି ମିଛ ପ୍ରତାରଣା ନୁହେଁ।